ସ୍ୱପ୍ନ ଥିଲା ଡାକ୍ତର ହେବେ, ଲୋକଙ୍କ ସେବା କରିବେ। ଆଶା ଅଧା ସତ ବି ହେଲା, ମିଳିଥିଲା ସେବାର ସୁଯୋଗ। କରୋନା କାଳରେ କୋଭିଡ ଯୋଦ୍ଧାର ଦାୟିତ୍ୱ। ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲରେ କରୋନା ସହ ଲଢ଼ୁଥିଲେ, ଅନେକ ଜୀବନ ବଞ୍ଚାଇବାରେ ଥିଲା ତାଙ୍କର ଭୂମିକା, କିନ୍ତୁ ସେ ହାରିଗଲେ। କରୋନା କବଳରେ ପଡ଼ିଗଲେ ପିଜି ଛାତ୍ରୀ ପ୍ରିୟାଶ୍ରୀ ସିଂ। ମାତ୍ର 29 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା। ଘର ବିହାରର ନାଳନ୍ଦା ଜିଲ୍ଲାରେ। ଆଇଜିଏଚ୍ରେ ସର୍ଜରୀ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ମା ଚାଲିଯିବା ପରେ ସେ ଥିଲେ ଛୋଟ ଭାଇ ଭଉଣୀଙ୍କ ସାହାରା, କିନ୍ତୁ ଏବେ ସେମାନଙ୍କ ପ୍ରିୟର ଭଉଣୀ ପ୍ରିୟାଶ୍ରୀ ଆଉ ନାହାନ୍ତି। ପ୍ରିୟାଶ୍ରୀ ସଂକ୍ରମିତ ହେବା ପରେ କିଛି ଦିନ ଆଇସୋଲେସନରେ ଥିଲେ। ଏହାପରେ ଅଧିକ ଅସୁସ୍ଥ ହେବାରୁ ଭର୍ତ୍ତି ହେଲେ ହସ୍ପିଟାଲରେ। ସେପ୍ଟେମ୍ବର 14 ପଜିଟିଭ୍ ଚିହ୍ନଟ ହୋଇଥିଲେ ପ୍ରିୟାଶ୍ରୀ। ପ୍ରଥମେ ରାଉରକେଲା, ତାପରେ ହାଇଟେକ୍। ସେପ୍ଟେମ୍ବର 24 ତାରିଖରେ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ ମାସେ ଧରି ଚିକିତ୍ସା, ଶେଷରେ କରୋନା ଯୁଦ୍ଧରେ ହାରିଗଲେ। ଅକ୍ଟୋବର 16 ମୃତ୍ୟୁ ପରେ ତାଙ୍କୁ ଦିଆଯାଇଛି ଗଡ଼ ଅଫ୍ ଅନର। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।